ଚାଷ ସେମାନେ ଟ୍ରାକ୍ଟର ପୁରେଇକି ଚାଷ କରିଛନ୍ତି, ଆଉ ଧାନ ବୁଣିଛନ୍ତି, ଧାନ ବି ବିଲରେ ସର୍ଟ ହେଉଛି ପାଣି ଲାଗି, ପାଣି ବିଲରେ ତ ବିଲରେ ବର୍ତ୍ତମାନ କ'ଣ ଅଭାବ ଦେଖାଯାଉଛି, ଯେଉଁଟାକି ସାର ପାଣି କୌଣସି ପ୍ରକାର କ'ଣ ଅଭାବ ଦେଖାଯାଉଛି? ଆଜ୍ଞା, ବିଲରେ ଅଭାବ ଦେଖାଯାଉଛି, ତଳା ନାହିଁ ବିଲରେ, ଧାନ ସେମିତି କିଛି ନାହିଁ, ଆଉ ମାଟି ଟିକେ ଟାଣ ହେଉଛି, ଆଉ ଆମକୁ ପାଛିବା ପାଇଁ ଏଇଟା ବର୍ତ୍ତମାନ ଧାନରେ ଯେଉଁ ପକେଇମୁ ଖେଳିବା ଫେଳିବା ଧାନ ଅଭାବ ହେଉଛି, ଆଉ ଘାସ ଜୋର ହେଇଯାଉ, ସୁବିଧା କାହିଁ ସେ ମାଲିକ କାହିଁ ଆମ କଥା ପହଞ୍ଚାଇ ନାହାନ୍ତି, ସୁବିଧା ଜିନିଷ କିଛି ନାହିଁ, ସେ ଖାଲି କହିଲେ ଯାଇକି ତମେ ଦେଖନ୍ତୁ, ଆପଣ ଦେଖନ୍ତୁ ସେ ଜମିରେ କେତେ ଅଳିଆ ଅଛି, ତାକୁ ଆମେ ଖେଳିବା ବିଡ଼ା ଭଲ ମନ କଲା ଆଉ କେତେ ଟାଇମ୍ ଲାଗିବ, ପାଣିର ଅସୁବିଧା ହେଉଛି, ପାଣି ଅସୁବିଧା ସକାଶେ ଧାନ କ୍ଷତି ହେବ, ଆଉ ତେଣୁ ଆମେ ଯେ ତାଙ୍କୁ ବଛା ବଛଣ କରିଦେଇକି ଦେଖିବୁ, ଯଦି କିଛି ପାଣି ସର୍ଟ ହେଲେ ତ ପାଣି ସର୍ଟ ହେଲେ ହିଁ ଚାଲିଯିବ, ପାଣି ପାଣି ରହିଲେ ଟିକେ ନାହିଁ, ଧାନ ଭଲ ଅବଶ୍ୟ ଧାନ ବିଲରେ ଯେମିତି କିଛି ନାହିଁ, ଦେଖନ୍ତୁ ପ୍ରତ୍ୟେକ ଜମିରେ ଧାନ ଘାଇଲା ହେଇଯାଉଛି, କିନ୍ତୁ ଧାନର ସୁବିଧା ଟିକେ ନାହିଁ, ଚାଷ ଆଗରୁ ଯଦି ଚାଷ ପାଣି ହେଇଥାନ୍ତା ଧାନଟା ସବୁଯାକ ଧାନ ଉଠେଇକି ସେ ବଳ ହେଇଥାନ୍ତା, ଧାନ ତେଣୁକରି ଅଭାବ ବିଲରେ ରହୁଛି। ପାଣି ତ ପହଞ୍ଚିନି, ପାଣି ତଳ ଆଡ଼େ ଜମି ପଳଉଛି, ତଳକୁ ପାଣି ଆଉ ମଞ୍ଜି ନେଇକି ତ ଫଳ ଫଳିବ, ଏ ବର୍ଷ ପାଳକ ପାଇଁ କଲରା ଗୋଟେ ପ୍ରକାର ଭଲ ଅଛି, ଚାଷୀଙ୍କ ପାଇଁ ରେଟ୍ ବି ସୁହାଇଲା ଭଳିଆ ଅଛି, 40 ଭଳିଆ ବେପାରୀ ଯାଉଛି, ତେଣୁ କଲରା ଚାଷଟା ଏତେ ଖରାପ ହେଇନି, ତଥାପି ପୋକ ଉପରେ ନିର୍ଭର କରୁଛି, ଆଉ ଯେଉଁ ଔଷଧ ଆସିକି ମରା ହେଉଛି ସେ ଔଷଧର ଯେଉଁ କମ୍ପୋଜିସନ ଆମେ ମାରୁଛୁ, ଆକ୍ଚୁଆଲି ସେ ଔଷଧ ଭିତରେ ସେ କମ୍ପୋଜିସନ ଦେଉନାହାନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ମଞ୍ଜି ହେଉ କି ଔଷଧ ହେଉ କି ସାର ହେଉ, ସେ କୌଣସି କମ୍ପାନୀରୁ ନେଇକି ତାକୁ ସର୍ଚ୍ଚ କରିବା ଅପେକ୍ଷା ଯେକୌଣସି ପ୍ରାଇଭେଟ୍ ଦୋକାନରୁ ଗୋଟେ ସଡନ୍ ନେଇକି ଯଦି ପ୍ରତ୍ୟେକ ଔଷଧ ଆଉ ସାର କିମ୍ବା ମଞ୍ଜିର ମାନ ପରୀକ୍ଷା କରନ୍ତେ ତାହେଲେ ଠିକ୍ ଜାଣିପାରନ୍ତେ ଏ କମ୍ପାନୀ କ'ଣ କରୁଛି, ଗଭର୍ଣ୍ଣମେଣ୍ଟ କମ୍ପାନୀକି ମଗାଇ ଦେଉଛି, କମ୍ପାନୀ ଏକ ନମ୍ବର ଜିନିଷଟା ଦେଇଦେଉଛି ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ କହୁଛି ଔଷଧର କମ୍ପୋଜିସନ ଠିକ୍ ଅଛି, ସାର କମ୍ପୋଜିସନ ଠିକ୍ ଅଛି, ଔଷଧ ମଞ୍ଜି କମ୍ପୋଜିସନ ଠିକ୍ ଅଛି, କିନ୍ତୁ ଯଦି ସେମିତି ନ ନେଇକି ପ୍ରାଇଭେଟ୍ ଦୋକାନରୁ ମନ ଇଚ୍ଛା ଯାଇଥାଏ ଗୋଟେ ଛୋଟ ଦୋକାନରୁ ନେଇକି କମ୍ପାନୀ ମଞ୍ଜି ହେଉ ସାର ହେଉ ଔଷଧ ହେଉ ତାକୁ ଗଭର୍ଣ୍ଣମେଣ୍ଟ ରିସର୍ଚ୍ଚ କରାଯାଆନ୍ତା, ତାହେଲେ ସେ ଜାଣନ୍ତେ ଯେ କମ୍ପାନୀ ଠିକ୍ ଅଛି କି ଭୁଲ ଅଛି। ଚାଷୀ ହତାଶ ହେବାର ମୁଖ୍ୟ କାରଣ ହେଉଛି ଆପଣଙ୍କର ସାର ଔଷଧ ଆଉ ବିହନ, ଏଇ ତିନିଟା ଜିନିଷ ଯଦି ଠିକ୍ ରହିବ ଚାଷୀ ଲାଭ ହେଉ ଲସ୍ ହେଉ ଚାଷ କରିବାକୁ ଇଣ୍ଟରେଷ୍ଟ କରିବେ। ତ ଦେଖନ୍ତୁ ଚାଷୀ କହୁଥିଲେ ଯଦି ପ୍ରପର୍ଲି ଭଲ ଜିନିଷ ଏକ ନମ୍ବର ଜିନିଷ ଯଦି ମାର୍କେଟକୁ ଆସନ୍ତା ସାର ତ କୌଣସି ଯେଉଁ ମଞ୍ଜି ଜାତୀୟ ଯେତେ ଫସଲ ଜାତୀୟ ମଞ୍ଜି ଭଲ ଜିନିଷ ଆସନ୍ତା ତେବେ ଭଲ ଫସଲ ଗଣ୍ଡା ବି ହେଇପାରନ୍ତା। ସବୁଠୁ ଜିନିଷ ହେଉଛି ନା ଯେଉଁ ଔଷଧ ପଡ଼ୁଛି ଯେଉଁ ମେଡିସିନଟା ପଡ଼ୁଛି ଭଲ ଜିନିଷ ଆସନ୍ତା ଯଦି ତେବେ ଚାଷ ଭଲ ହେଇପାରନ୍ତା। ଏବଂ ସରକାରଙ୍କର ଆଉ ଟିକେ ଦୃଷ୍ଟିକୋଣ ନା ବର୍ତ୍ତମାନ ପାଣିର ଅଭାବ ହେତୁ ଯେଉଁ ଚାଷ ଜମି ଫସଲ ହେଇପାରୁନି, ତ ପାଣି ପ୍ରତ୍ୟେକ ଜାଗାରେ କେଉଁଠି ନା କେଉଁଠି ଦେଖିକି ସୁବିଧା ଯଦି ଚାଷୀମାନଙ୍କ ପାଇଁ ବୋରିଂ କରାଯାଆନ୍ତା ଚାଷ ଜମି ମଧ୍ୟ ଆହୁରି ଉର୍ବର ହୁଅନ୍ତା। ଆଚ୍ଛା, ଏଇ ଯେଉଁ ନେଉଛନ୍ତି ଫସଲ କ'ଣ ନେଉଛନ୍ତି ବର୍ତ୍ତମାନ କ'ଣ ଅଛି ଏଥିରେ? ଏଥିରେ କଲରା ଅଛି, ଜହ୍ନି ଅଛି, କାକୁଡ଼ି ଅଛି। ଜହ୍ନି ରେଟ୍ ବର୍ତ୍ତମାନ କେତେ ଅଛି? କଲରା ରେଟ୍ କେତେ ଅଛି? ତ ଆମର କାକୁଡ଼ି ରେଟ୍ କେତେ ଅଛି? କଲରା 40 ଟଙ୍କା, ଜହ୍ନି 20 ଟଙ୍କା, କାକୁଡ଼ି 30 ଟଙ୍କା, ଆଉ ମୋତେ ଝୁଡ଼ୁଙ୍ଗ ବି ଦେଖାଯାଉଛି, ଝୁଡ଼ୁଙ୍ଗ ବି ଅଛି, ଝୁଡ଼ୁଙ୍ଗ 40 ଟଙ୍କା। ତ ଆକୁ ନେଇ ଆପଣ କେଉଁ ମାର୍କେଟରେ ଦେଉଛନ୍ତି? ଭୁବନେଶ୍ୱର ଇକୋନୋମି ମାର୍କେଟ, ଭୁବନେଶ୍ୱର ଇକୋନୋମି ମାର୍କେଟ। ତ ଦେଖନ୍ତୁ ଭାଇ କହୁଥିଲେ ବର୍ତ୍ତମାନ ଏଇ ଯେଉଁ ବେପାର ଯେଉଁ 4-5ଟି ବର୍ତ୍ତମାନ ପନିପରିବାର ଆଇଟମ୍ ସେ କହିଲେ ଝୁଡ଼ୁଙ୍ଗ, କଲରା, ଭେଣ୍ଡି, ଜହ୍ନି, କାକୁଡ଼ି, ତ ଆକୁ ମଧ୍ୟ ଏଇ ଗାଁମାନଙ୍କରୁ ନେଇକି ଭୁବନେଶ୍ୱର ସହରରେ ଏକ ନମ୍ବର ମାର୍କେଟରେ ବିକ୍ରି କରନ୍ତି। ତ ଦେଖନ୍ତୁ ବର୍ତ୍ତମାନ ଚାଷ କେମିତି ହେଇଛି, ଚାଷୀ ଜଣେ କେମିତି ତା ଚାଷର ଉନ୍ନତି କରିଛି, ତ ଜଣେ ଚାଷୀ ଭାଇ କହିବ ଏବଂ ଜଣେ ବେପାରୀ ଭାଇ ମଧ୍ୟ କହିପାରିବ। ଆଚ୍ଛା, ଏ ବର୍ଷ ଚାଷ କେମିତି ହେଇଛି? ଏ ବର୍ଷ ଚାଷ ଭଲ ହେଇନି, ଚାଷ ମଞ୍ଚାକୁ ଯାଇନି କାକୁଡ଼ି। ଆଚ୍ଛା, ତ କ'ଣ ତାର ଅସୁବିଧା କ'ଣ ରହିଲା? ପୋକ ଇଏ ବର୍ଷା ହେଇକି ବର୍ଷା ହେଲାନି, ମରିଗଲା, ଯାହା ଔଷଧ ପକେଇଲେ ବି କାକୁଡ଼ି ସାର କାକୁଡ଼ି ମରିଗଲା, କଲରା ବି ମରିଗଲା। ତ ତାର ଆଉ କ'ଣ ପ୍ରତିକ୍ରିୟା ମାନେ ପ୍ରତିକ୍ରିୟା କ'ଣ କରାଯାଇପାରିବ? ଯଦି ଔଷଧ ପଡ଼ିଲେ ସବୁ ପ୍ରକାର ସୁବିଧା କଲା ପରେ ବି ପୋକ ରହୁଛନ୍ତି, କ'ଣ ବର୍ଷା ମରିଗଲା, ବର୍ଷା ଜୋର ହେଲା, ତାର ଖରା ହେଲା, ତାପରେ ମରିଗଲା। ତ ଏଠି ସମସ୍ୟା ରହିଛି ପାଣି ଉପରେ,
तो देखो ये वर्षा सतत बर्तमान सहित वर्षार प्रभाव थे एत परिमाण वर्षा होना जोटा कि बिल को पा जगेला भाई तो कौटी ना कौटी उच्चा जगह पा रहा तलपा बिल आड़ गड़ी जाए तो उपर मटी में फसल होता फसल नष्ट हो पड़े तो तेणुक चाषी गोटे कथा जदि चाष जमी उपर आमको पानी सुविधा बोरींग कराए तो पानी निष्कासन जदि ना कर दि जाए तो पानी निहाती कौटी ना कौटी चाषी जो आवश्यक अच्छी पा नहीं पार तो आवश्यक स्थल से पानी टी काटिपार तो यही प्रकार जो सुविधा कराई दि जाए चाषी मानी तेज ओडा बहुत डेभलप बहुत आगे जीवन आशा करुचु जमी ए बर्ष टोटाल खराब हो जाए जनीर फल टोटाल ना कहले चले तेणु गुंठे बिलुर किले जनी चार दिन भारी आड़ कष्ट हो जाए से मंजी दोष कि क्लैमेट दोष गच्छ पूरा नाला पड़ी भुरुंगा पड़ जाए जिते प्रकार सार औषध पकड़े भी कम दौन तेणु नचे अषाढ़ मसने जनी किलो दस टाँग रही जगार आज षाठी टाँग रही फल अनुमान कर फल हो तो बर्तमान नुआ सरकार आगे मोहन सरकार जे बीजेपी सरकार तो देखिए ये जो चाषी केत्पर होते सुविधा करी केन्नति करी देखा बाकी रहा तो ए नहीं बर्तमान ओडिशा रा समग्र चाषी हाहाकार पड़ते देखिए मोहन सरकार चाष प्रति केत अवदान रोचे चाषी केत्पर रोचपुर दीपक कुमार रिपोर्ट फोकस प्लस न्यूज।